ଓଡ଼ିଶା ଟେକ୍ସଟାଇଲ ମିଲ୍ ସ୍ଥାନରେ ୱେଲ୍ସବୋର୍ନ ପକ୍ଷରୁ ଟେକ୍ସଟାଇଲ ପାର୍କ ନିର୍ମାଣ ଘୋଷଣାକୁ ନେଇ ଦ୍ୱନ୍ଦ୍ୱ। ସ୍ଥାନୀୟ ବିଧାୟକ ନା ମୁଖ୍ୟମନ୍ତ୍ରୀ କିଏ କହୁଛନ୍ତି ସତ? ପାର୍କ ନିର୍ମାଣ ଘୋଷଣାକୁ ନେଇ ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟ ପକ୍ଷରେ ନିର୍ବାଚନ ପୂର୍ବରୁ ଏହାକୁ କେବଳ ନିର୍ବାଚନୀ ଧୂଆଁବାଣ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ଓ ବିଭିନ୍ନ ରାଜନୈତିକ ଦଳର ନେତା। ରାଜ୍ୟରେ 25 ବର୍ଷ ଧରି ସ୍ଥିର ସରକାର ସତ୍ତ୍ୱେ ଶିଳ୍ପ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଥିବା ଚୌଦ୍ୱାର ଅଞ୍ଚଳର ଅସ୍ତିତ୍ୱ ହରାଇଛି। ଓଟିଏମ୍, ଟିପିଏମ୍, ଲିବ୍ରା କର୍ପୋରେଟରରେ ତାଲା ପଡ଼ିଛି। ଶିଳ୍ପାୟନ ନେଇ ବାରମ୍ବାର ସ୍ଥାନୀୟ ଲୋକେ ଦାବି କରିଆସୁଥିଲେ ମଧ୍ୟ କେବଳ ମିଳିଛି ଫମ୍ପା ପ୍ରତିଶ୍ରୁତି। ଗତ 17 ମାର୍ଚ୍ଚରେ ଖୋଦ୍ ମୁଖ୍ୟମନ୍ତ୍ରୀ ଚୌଦ୍ୱାର ଆସି ଓଟିଏମ୍ ସ୍ଥାନରେ ନୂତନ ଟେକ୍ସଟାଇଲ ପାର୍କ ଓ ଲଜିଷ୍ଟିକ ପାର୍କ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ, କିନ୍ତୁ ନିକଟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଥିଲେ ଚୌଦ୍ୱାରରେ ଶିଳ୍ପର ବିକାଶରେ ବାଧକ ସାଜିଛି ଏଏସ୍ଆଇ ଏଆର୍ସି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ବିଧାୟକଙ୍କ ବକ୍ତବ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱନ୍ଦ୍ୱ ବଢ଼ାଇଥିବା କହିଛନ୍ତି ସୂଚନା ଅଧିକାରୀ କର୍ମୀ ମନୋଜ ସାହୁ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧା ସୃଷ୍ଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଛନ୍ତି ଚୌଦ୍ୱାର ପାଇଁ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେତେବେଳେ ଆମେ ଆଗକୁ ବଢ଼ୁଛୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧା ସୃଷ୍ଟି କରୁଛି। ଏଆର୍ସି ରହିଛି, ନିଶ୍ଚିନ୍ତ ଭାବରେ ସେ କଥାକୁ ଆମେ ସମସ୍ତେ ଗ୍ରହଣ କରୁଛୁ, କିନ୍ତୁ 2 କିଲୋମିଟର ରେଡିୟସ୍ ଭିତରେ ଏଆର୍ସି ତାଙ୍କର ଯଦି କିଛି କଟକଣା ରଖୁଛନ୍ତି ତାହେଲେ ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ପୁରା ଚୌଦ୍ୱାରକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସବୁବେଳେ ବାଧା ସୃଷ୍ଟି କରାଉଛନ୍ତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଯେତେବେଳେ କରିବା ପାଇଁ ଯାଉଛୁ। ପ୍ରଥମେ ଆଗ ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ ଯେ ସତ୍ୟରେ ହେବ କି ନାହିଁ, ବିଧାୟକ ସତ କହୁଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ସତ କହୁଛନ୍ତି, ଯେଉଁଟାକି ଆମେ ସନ୍ଦେହରେ ଅଛୁ। ଯଦି ବିଧାୟକ କଥା ମାନି ହୋଇଯିବ ତାହେଲେ ଇଲେକ୍ସନ୍ ପାଇଁ ଗୋଟେ ଇଏ ଚାଲ ମୁଖ୍ୟମନ୍ତ୍ରୀଙ୍କର, କିମ୍ବା ନହେଲେ ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁ ଆମ ବିଧାୟକ ସ୍ୱାମୀ ବିଷୟରେ ଗୋଟେ ଚାଲ। ଯାହାର ଦୁଇ ଜଣ ଭିତରୁ ଜଣେ କିଏ ସତ ତ କହୁଛି ଜଣେ ମିଛ, ସତଟା କିଏ କହୁଛି ଜଣାପଡ଼ିବ। ଏମାନେ ଆସି ନିଜେ କୁହନ୍ତୁ ମୁଖ୍ୟମନ୍ତ୍ରୀ କି 5G ସଚିବ ଲୋକଙ୍କୁ କ୍ଲିୟର କରାଇଦେବା କଥା ଫ୍ୟାକ୍ଟ୍ରି ହେବ, କି ବିଧାୟକ ମହନ୍ତ୍ରୀ ଯେଉଁ ସଭ୍ୟ ବିଷୟ କହୁଛି ସେଇଟା ସତ୍ୟ ସେଇଟା ସତ୍ୟ, ଆମେ ତ ସନ୍ଦେହ ପ୍ରକାର ହେଉଛୁ। ଉଭୟ ମୁଖ୍ୟମନ୍ତ୍ରୀ ଓ ବିଧାୟକ ମିଛ କହି ଲୋକଙ୍କୁ ଭୂଆଁ ବୁଲାଉଥିବା ଅଭିଯୋଗ ଆଣିଛନ୍ତି ଚୌଦ୍ୱାର କଟକ ବିଜେପି ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି। ଚୌଦ୍ୱାରରେ ଶିଳ୍ପ କରିବା ପାଇଁ ସରକାରୀ ଦଳର ଇଚ୍ଛା ଶକ୍ତି ନାହିଁ। ସରକାର ଏଠାରେ ଶିଳ୍ପ କରିବାକୁ ଚାହୁଁଥିଲେ ଏଏସ୍ଆଇ ଓ ଏଆର୍ସି ସହ ଆଲୋଚନା କରି ଅନୁମତି ଆଣିପାରିବେ। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି କରିବାକୁ ସେ ଦାବି କରିଛନ୍ତି। ବିଜେଡି ସରକାର ଶସ୍ତା ସ୍ଲୋଗାନ ଓ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଦେଇ ଚୌଦ୍ୱାର ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ାଇଥିବା ଅଭିଯୋଗ କରିଛନ୍ତି ଚୌଦ୍ୱାର କଟକ କଂଗ୍ରେସ ବିଧାୟକ ପ୍ରାର୍ଥୀ ମୀରା ମଲ୍ଲିକ। ଚୌଦ୍ୱାରବାସୀଙ୍କ ଠାରୁ ବିଜୁବାବୁ ହାରିବାର ପ୍ରତିଶୋଧ ନେବା ସହ ଚୌଦ୍ୱାରବାସୀଙ୍କ ସହ ବିଜେଡି ଛଳନା କରୁଥିବା ସେ କହିଛନ୍ତି। ଚୌଦ୍ୱାର ଗର୍ବ ତାର ଶିଳ୍ପ, ଧୀରେ ଧୀରେ ଓଟିଏମ୍ ଆଉ ଟିପିଏମ୍, ଲିବ୍ରା କାର୍ପେଟ୍, ପ୍ରତ୍ୟେକଟି ଶିଳ୍ପ ଏ ଚୌଦ୍ୱାରବାସୀଙ୍କଠୁ ଛଡ଼େଇ ନିଆଗଲା, ତାଙ୍କ ରୋଜଗାର ଛଡ଼େଇ ନିଆଗଲା ଏବଂ ତାଙ୍କୁ ବାଧ୍ୟ କରି ଦିଆଗଲା, ଯେହେତୁ ତାଙ୍କ ପାଖରେ କୌଣସି ରୋଜଗାର ନାହିଁ ତାଙ୍କୁ ବାଧ୍ୟ କରିଦିଆଗଲା ଯେ ବିଜେଡି ପତାକା ଧର ଏବଂ ଆମର ନାରାବାଜି କର। ମୁଖ୍ୟ କାରଣ ଏଇଆ ଯେ ନିର୍ବାଚନ ବୈତରଣୀ ପାର ହେବା ପାଇଁକି ଇଏ ବିଜୁବାବୁ ଏଠାରେ ହାରିଯାଇଥିଲେ। ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଲୋକ ଏଠାରେ ରୋଜଗାର ହୋଇଯିବେ ଏବଂ କାର୍ଯ୍ୟକ୍ଷମ ହୋଇଯିବେ ସେମାନେ କେବେ ବି ବିଜୁ ଜନତା ଦଳର ପତାକା ଧରିକି ନାରାବାଜି କରିବେ ନାହିଁ ଏବଂ ବିଜେଡି ଦଳକୁ ଏଠାରେ ପରାସ୍ତର ସ୍ୱାଦ ଚଖିବାକୁ ପଡ଼ିବ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇଛନ୍ତି ଚୌଦ୍ୱାରବାସୀ। ଓଡ଼ିଶା ଟେକ୍ସଟାଇଲ ମିଲ୍ ସ୍ଥାନରେ ୱେଲ୍ସବୋର୍ନ ପକ୍ଷରୁ ଟେକ୍ସଟାଇଲ ପାର୍କ ନିର୍ମାଣ ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଆଗାମୀ ନିର୍ବାଚନରେ ଜବାବ ଦେବାକୁ ପ୍ରସ୍ତୁତ ହୋଇଛନ୍ତି ଚୌଦ୍ୱାରବାସୀ। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।